ସକ୍ରିୟ କାଠମାଫିଆଙ୍କ ନଜରରେ ରହିଛି ମୟୂରଭଞ୍ଜ ଜିଲ୍ଲାର ବେତନଟି ଓ ରାଜଗୋବିନ୍ଦପୁର ରେଞ୍ଜର ଜଙ୍ଗଲ। ଦିନ ଦ୍ୱିପ୍ରହରରେ କାଟି ନେଉଛନ୍ତି ମୂଲ୍ୟବାନ ଗଛ, କାଠ ମିଳିଥିବା ସୂଚନା। ସୂଚନା ଅନୁସାରେ ସକାଳ 6ଟାରୁ ଅପରାହ୍ନ 3ଟା ସମୟରେ ପୃଥକ ପୃଥକ ଭାବେ 2ଟି କାଠ ଗାଡ଼ିକୁ ଜବତ କରିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ବେତନଟି ରେଞ୍ଜର ରେଞ୍ଜର ମାନୱାର ଖାନ 3ଟି ଟିମ୍ ଗଠନ କରି ପୂର୍ବ ପ୍ରସ୍ତୁତ ଅନୁସାରେ ଛକି ରହି କାଠ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲେ। 2ଟି ଗାଡ଼ିରୁ ପ୍ରାୟ ଲକ୍ଷାଧିକ ଟଙ୍କାର କାଠ ଥିବା ଜଣାଯାଇଛି, କିନ୍ତୁ 2ଟି ଯାକ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ପଳାଇ ଯାଇଥିବା ସୂଚନା ରହିଛି। ଗୋଟେ ଗାଡ଼ି ଭାଲୁବସାଠାରେ ବନ କର୍ମଚାରୀମାନେ ଧରିଥିବା ବେଳେ ଅନ୍ୟ ଗାଡ଼ିଟିକୁ କାପଇଠାରେ ଧରିଥିଲେ। ମନୋହର ଖାଁ ରେଞ୍ଜ ଅଫିସର ବେତନଟି ରେଞ୍ଜ। କନଫିଡେନ୍ସିଆଲ ଇନଫର୍ମେସନ କଲେକ୍ଟ କରାହେଇଥିଲା। ପାଖାପାଖି ଲକ୍ଷାଧିକ ଟଙ୍କାର କାଠ 2ଟା ଗାଡ଼ିରେ ଧରାହେଇଛି। ଚାଲାଣ ତ ପ୍ରାୟ କେତେବେଳେ କ'ଣ ହେଉଛି ପୁଣି ତାକୁ ଧରା ହେଉଛି, ତେଣୁ ଯେତେବେଳେ ଖବର ଆସିବ ଆମେ ଆସୁଛି, ଆମେ ଯାଇକି ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଧରୁ ସଫଳ ବି ହେଉଛୁ। ଆମର 3ଟା ଟିମ୍ ଯାଇଥିଲେ, ଗୋଟେ ରେଞ୍ଜ ଟିମ୍ ଆମେ ଯାଇଥିଲୁ, ତାପରେ ସେପଟେ କେସିପୁର ଫରେଷ୍ଟର ଗୋଟେ ଟିମ୍ ଆସିଥିଲା, ତାପରେ ଦୁର୍ଗାପୁର ଫରେଷ୍ଟ ଗାର୍ଡ଼ଙ୍କର ଗୋଟେ ଟିମ୍ ସେପଟୁ ଆସିଥିଲା। ଆମେ ଯେଉଁ ରାତିରେ ଯେଉଁଟା ଡିଟେକ୍ଟ କରୁଥିଲୁ ଭୋର ଧରିଲୁ ନାଇଁ, ସେମାନେ ତ ରାତିରେ ତାଙ୍କର କ'ଣ ସୁବିଧା ପାଉନି ନା, ଅନ୍ଧାରର ସୁବିଧା ନେଇକି ସେମାନେ ଖସି ଯାଉଛନ୍ତି, ଆଉ ନାଇଁ କାହିଁକି ଧରିପାରୁନୁ ଆମେ। ସେ ବି ଦୂରରୁ ଦେଖିକି ଗାଡ଼ି ଛିଡ଼ା କରି ପଳେଇଲା ଆମକୁ, ଆମେ ଯେତେବେଳେ ତାକୁ ଚେଞ୍ଜ କଲୁ ତାକୁ ଫଲୋ କରି ଗଲୁ, ସେ ଗାଡ଼ି ଦୂରରୁ ରଖିକି ଛାଡ଼ିକି ଦୌଡ଼ି ପଳେଇଲା। ମୋରଡାରୁ ଶଶଧର ବେହେରାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।